ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ଯାଉଛୁ କଲିକତା ଦକ୍ଷିଣେଶ୍ୱର କାଳୀ ମନ୍ଦିର। ହଠାତ୍ ପ୍ଲାନ୍ ହେଲା, ଆମର ଆସିବାର କିଛି ନଥିଲା, ସେଥିପାଇଁ ଆମେ ବ୍ୟସ୍ତରେ ବାହାରି ଚାଲି ଆସିଲି, କାହିଁକିନା ମୁଁ ଆଉ ଭିଡ଼ିଓ କରିବା ପାଇଁ ଟାଇମ୍ ପାଇଲିନି। ଆମେ ଏବେ ପହଞ୍ଚି ଯାଇକି ଭିଡ଼ିଓଟା ମୁଁ ଶୁରୁ କଲି। ଦକ୍ଷିଣେଶ୍ୱର ମୁଁ ବେଳେ ଯାଇଥିଲି, ମୋ ବାହାଘର ପରେ ପରେ ବୁଲିବା ପାଇଁ ବେଳେ ଯାଇଥିଲେ, ଆଉ ମୁଁ ଯାଇନଥିଲି। ଆଜି 5-6 ବଛର ତଳେ ଯାଇଥିଲି, ଏବେ ପୁଣି ଆଜି ଯାଉଛି। ଦେଖନ୍ତୁ, ଏଇ ଦୋକାନରେ କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ଅଛି, ସବୁ ଠାକୁରଙ୍କ ଜିନିଷ। ତାରପରେ ମୋର ବହୁତ ଇଚ୍ଛା ଥିଲା ସବୁ କିଛି କିଣିବା ପାଇଁ, କିନ୍ତୁ ମୁଁ କିଣିଲିନି, କାହିଁକି ନା ଏକା ତ ଦେଖିବାର ଶୋ ନା। ମୁଁ ତ ସେଥିପାଇଁ ସବୁକିଛି ଖାଲି ରାସ୍ତାରେ ଦେଖି ଦେଖି ଯାଉଥିଲି। ଏଇ ଦେଖନ୍ତୁ, କି ସୁନ୍ଦର ରାଉଣ୍ଡଟା କେମିତି ହେଇଛି। ମୋ ସ୍ୱାମୀ ଆଗରେ ପୁଅକୁ ଧରିକି ଯାଉଛନ୍ତି, କାହିଁକିନା ମୋ ପୁଅ ଶୋଇଯାଇଛି। ମୋ ଶ୍ୱଶୁରଙ୍କୁ କହିଲି, ବାବା ଟିକେ ଚାହିଁଲେ ଦେଖି। ବାବା ଚାହିଁକି ହସିଦେଲେ, କାହିଁକିନା ସେ ଭେଣ୍ଟିଟା ଟାଙ୍ଗିଥିଲେ, ସେଥିପାଇଁ ତାଙ୍କୁ ହସ ଲାଗୁଥିଲା, ସେଥିପାଇଁ ହସିଦେଲେ ବାବା। ତାପରେ ଆମେ ଏବେ ଲିଫ୍ଟରେ ଯିବା, ଲିଫ୍ଟରେ ତଳକୁ ଯିବା। ତଳେ ଠାକୁର ଅଛନ୍ତି। ଆମେ ଏବେ ଲିଫ୍ଟରେ ଯିବା ତଳକୁ। ଏଇ ଦେଖନ୍ତୁ, ଲିଫ୍ଟରେ ଏବେ ଆମେ ଚଢ଼ିବୁ, ତାରପରେ ତଳକୁ ଯିବା। ଆମ ଶାଶୁ କହିଲେ, ମୁଁ ଲିଫ୍ଟରେ ଯାଇପାରିବିନି, ମୁଁ ସିଡ଼ିରେ ଯାଉଛି। ମୁଁ କହିଲି, ଠିକ୍ ଅଛି, ତୁମେ ସେପଟରେ ଯାଅ ଲିଫ୍ଟ ସିଡ଼ିରେ, ଆମେ ଏପଟେ ଲିଫ୍ଟରେ ଯାଉଛୁ। ମୋ ସ୍ୱାମୀ କହୁଛନ୍ତି, କ୍ୟାମେରା ବନ୍ଦ କର। ମୁଁ କହିଲି, ନା ନା, କ୍ୟାମେରା କାହିଁକି ବନ୍ଦ କରିବି? ମନ୍ଦିର ଭିତରେ ଏଲାଉ ନାହିଁ, କିନ୍ତୁ ମନ୍ଦିର ବାହାରେ ତ ଏଲାଉ ଅଛି। ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଏ ଦେଖନ୍ତୁ ଗେଟ୍, ଫାଷ୍ଟ ଗେଟ୍ଟା ସାମ୍ନାଟା। ଏଇ ମୋ ଶାଶୁ ଯାଉଛନ୍ତି ଡଲା ନେଇକି ସାମ୍ନାରେ, ମୁଁ ପଛରେ ଅଛି। ମୋ ସ୍ୱାମୀ କହିଲେ, ମାଆକୁ ଧର। ମୁଁ କହିଲି, ମାଆକୁ ଆଉ ଧରି ହେବନି, ମା ମାଆଙ୍କୁ ଦେଖିବା ପାଇଁ ପ୍ରଚୁର ବ୍ୟସ୍ତ, ସେଥିପାଇଁ ମା ଆଗରେ ଦୌଡ଼ିଛନ୍ତି, ଆମେ ତ ପଛରେ ଚାଲିଛୁ। ଏ ଦେଖନ୍ତୁ କି ସୁନ୍ଦର ରାଉଣ୍ଡଟା, ବହୁତ ଭିଡ଼ ବି ହେଇଛି। ମନ୍ଦିର ଭିତରକୁ କିନ୍ତୁ ଏଲାଉ ନାହିଁ। ମୁଁ ବାହାରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି, ମନ୍ଦିର ଭିତରେ କିନ୍ତୁ ଏଲାଉ ନାହିଁ। ମୁଁ ଆଉ ଆପଣମାନଙ୍କୁ ଠାକୁର ଦେଖିପାରିବିନି, ମାନେ ମାଆଙ୍କୁ ଦେଖେଇ ପାରିବିନି, ବାହାରେ ଅଛି। ଏଇ ଦେଖନ୍ତୁ, ବହୁତ ଖରା ବି ହେଇଥିଲା, ସେଥିପାଇଁ ମାନେ କ୍ୟାମେରା ଧରିବା ପାଇଁ ବହୁତ ମାନେ ଇଏ ହେଉଥିଲା, ଅସୁବିଧା ହେଉଥିଲା। ଏ ଦେଖନ୍ତୁ ମୋ ପୁଅ। ତାପରେ ମୋ ଶ୍ୱଶୁର ସେଠି ଗାଧେଇବେ। ଆମେ ସମସ୍ତେ ଗାଧେଇକି ଆସିଛୁ, କାହିଁକି ନା ଏଇ ଛୋଟ ଛୋଟ ଛୁଆକୁ ନେଇକି ଏତେ ଏଠି ଝାମେଲା କରାଯିବନି, ସେଥିପାଇଁ ଆମେ ଘରୁ ଗାଧେଇକି ଯାଇଥିଲୁ ରୁମ୍ରୁ। ଖାଲି ଆମ ଶ୍ୱଶୁର ବାକି ଥିଲେ, କାହିଁକି ନା ସେ ଗଙ୍ଗା ଜଳ ଆଣିବେ ବୋଲି ବାବାଙ୍କୁ କୁହାହେଲା ଯେ ତୁମେ ସେଠି ଗାଧେଇବ ଆଉ ଗଙ୍ଗା ଜଳଟା ଆଣିବ। ସେଥିପାଇଁ ବାବା ଏଠି ଗାଧେଇବେ ବୋଲି ତାଙ୍କର ସଜ ସବୁ ନେଇକି ଆସିଥିଲେ, ଆଉ ଡବା ଆମର ନେଇକି ଆସିଥିଲେ, କାହିଁକି ନା ଗଙ୍ଗା ଜଳ ନେବା, ସେଥିପାଇଁ ଡବାଟା ନେଇକି ଆସିଥିଲେ। ଦେଖନ୍ତୁ, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେତେ ଲୋକ ଗାଧଉଛନ୍ତି, ଆଉ କିଏ କିଏ ବି ଗାଧେଇକି ଆସିକି ଖାଲି ଗଙ୍ଗା ଜଳଟା ମଥାରେ ଛିଞ୍ଚି ଦେଉଛନ୍ତି। ଏଇ ଦେଖନ୍ତୁ, ବହୁତ ଭିଡ଼ ହେଇଛି। ଆମେ ବି ଗଲୁ, ଗଙ୍ଗା ଜଳଟା ଛିଞ୍ଚିକି ଆମେ ବି ଚାଲି ଆସିଲୁ। ଦେଖନ୍ତୁ କେତେ ଲୋକ ଗାଧଉଛନ୍ତି। ଖରା ହେଇଥିଲା ନା, ସେଥିପାଇଁ କ୍ୟାମେରାଟା ଠିକ୍ ମତେ ଦେଖାଯାଉନଥିଲା। ଏଇ ଦେଖନ୍ତୁ, ଆମେ ଏବେ ଚାଲି ଆସିଲୁ ଉପରକୁ। ଆମେ ଏବେ ମନ୍ଦିର ଭିତରେ, ଏଇ ଯେ ପଛରେ ମନ୍ଦିରଟା ଦେଖନ୍ତୁ, ଏଇ ଯେ ଏଇ ମନ୍ଦିରଟା ଭିତରକୁ ଯିବା ପାଇଁ ପଡ଼ିବ। ସେଠି ତ ମୋବାଇଲ ଏଲାଉ ନାହିଁ, ଠାକୁରଙ୍କୁ ଦେଖେଇ ପାରିବିନି ସେଥିପାଇଁ। ଏଇ ଦେଖନ୍ତୁ, ମୋ ଶାଶୁ କହିଲେ, କ'ଣ କରୁଛ ମା, ମୁଁ ବି ଟିକେ ଠିଆ ହେଇପଡ଼େ। ଏଇ ଆମେ ମନ୍ଦିରରେ ଡଲା ଲଗେଇକି ପୂଜା ସାରି ଆମେ ଏବେ ରିଟର୍ଣ୍ଣ କଲୁ। ଏ ଦେଖନ୍ତୁ, ନଣନ୍ଦ ଭଣଜାକୁ ନେଇକି ଆଗରେ ଚାଲିଛନ୍ତି। ଏଠୁ କିଛି କିଣାକିଣି କରିବା। ଶାଶୁ କହିଲେ, କିଛି ନିଅ। କହିଲେ, ନା ନା, କ'ଣ ନେବା, ଏ ତ ଦେଖିବା ଜିନିଷ ବହୁତ ଦାମ, ଆଉ ଏଠି ଆଉ କିସ କିଣିବା? ତାପରେ ବି ଆମେ, ମୁଁ ଆଉ ନଣନ୍ଦ ଗୋଟେ ଗୋଟେ ହାର ଆଣିଲୁ, ଝିଅ ପାଇଁ ଚଷମା ସବୁ ଏରକମ କିଛି କିଛିଟା କିଣିଲୁ। ମୋ ସ୍ୱାମୀ କହିଲେ ମୋ ନଣନ୍ଦକୁ, କାହିଁକିନା ସେଦିନ ଭାଇ ଫୋଟାଟା ଥିଲା, ସେଥିପାଇଁ ବହୁତ ଭିଡ଼ ଥିଲା। ମୋ ନଣନ୍ଦକୁ ମୋ ସ୍ୱାମୀ କହିଲେ, କିରେ ଆଜି କ'ଣ ନେବୁ? ମୋ ପାଖରେ ତ ଟଙ୍କା ନାହିଁ, କ'ଣ ନେବୁ କହ, ଏଇଠୁ 100 ଟଙ୍କା ଯାହା ପାରିବୁ ନେଇନେ। ମୋ ନଣନ୍ଦ କହିଲେ, ନା ନା, ମୋର କିଛି ଲାଗିବନି, ମୋର ସବୁ କିଛି ଅଛି। ତା ଦାଦା କହିଲେ ଯେ ନା ନା, ତୁ କିଛି ନେଇନେ। ନା ନା, ମୁଁ ଆଉ କିଛି ନେବିନି, ମୁଁ ଏଇଠି କିଛି କିଣିନେବି। ଅଳ୍ପ କିଛି କିଣାକଟା କରି ଆମେ ସେଠୁ ବାହାରି ଚାଲି ଆସିଲୁ, କାହିଁକିନା ଦୁଇଟିଏ ଛୋଟ ଛୋଟ ଛୁଆ ଥିଲା। ସେଥିପାଇଁ ଆମେ ଡେରି ନକରି ବାହାରି ଚାଲି ଆସିଲୁ। ଆପଣମାନେ କଲିକତା ଦକ୍ଷିଣେଶ୍ୱର କେଉଁମାନେ ଦେଖିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।